କବିତାର ଶୀର୍ଷକ ଗ୍ରୀଷ୍ମ ଛୁଟି। ବହୁଦିନରୁ ଭାବିଛି ତୁମକୁ ଥରେ ବୁଲେଇ ନିଅନ୍ତି ମୋ ଗାଁ ଆଡ଼େ। ବସ୍ର ଝରକା ପାଖ ସିଟ୍ରେ ବସି ତୁମକୁ ଦେଖେଇ ଦିଅନ୍ତି ମୋ ଗାଁର ନଈ, ନୌକା ଆଉ ଧାନ ବିଲ ସବୁକୁ। ହଁ, ମୋତେ ଜଣାଅଛି ଖାଲ ଢିପ ରାସ୍ତାରେ ତୁମର ଚାଲିବାର ସଉକ ନାହିଁ। ତୁମେ ବିଶ୍ୱାସ କର, ଆଖୁ ବୁଦାରୁ ଆଖୁ ଖଣ୍ଡେ ଭାଙ୍ଗି ଆଣିଲେ ରସ ସରି ନଥିବ, ନାଲିଗୁଡ଼ି ରାସ୍ତା ସରି ମୋ ଗାଁ ଆସିଯାଇଥିବ। ଆମ ଗାଁର ପ୍ରଥମ ଘର ହରିସାହୁ ଗୁଡ଼ିଆର ମ। ଓଃ, କି ଗରମ ଗରମ ପକୁଡ଼ି, ତା ସାଙ୍ଗକୁ ଅଦା ଦିଆ ଚାହା। ହଁ, ତୁମକୁ ଚାହା ଭଲ ଲାଗେ, ମୁଁ ଜାଣେ, ତୁମେ କେବେ ମନା କରିବନି। ତୁମର ମନେ ଅଛି, ତୁମକୁ ଦିନେ ମୁଁ କେଦାର ଗୌରୀର ପ୍ରେମ କାହାଣୀ ଶୁଣାଉଥିଲି। ସେଇ ପ୍ରେମ କାହାଣୀ ଆରମ୍ଭ ହେଇଥିଲା ଏଇ ଆମ ପୋଖରୀ ତୁଠରୁ। ବାସ୍, କେଦାର ମାଛ ଧରୁଥିଲା ଆଉ ଗୌରୀ ଗାଧେଇ ଯିବାର ବାହାନା। ସେ ତୁଠକୁ ଲାଗି ଗୋଟେ ମନ୍ଦିର, ଯେଉଁଠି ଜ୍ୱର କି ଥଣ୍ଡା ହେଲେ ମା ମୋର ଓଦା ଲୁଗାରେ ଧାଇଁଯାଏ ଅଧିଆ ପଡ଼ିବାକୁ। ମୁଣ୍ଡରେ ମୋର ଚନ୍ଦନ ଟିପା ଲଗେଇ ଦେଇ ଗଡ଼େଇ ଦିଏ ମନ୍ଦିର ବାରଣ୍ଡାରେ। ହଁ, ମନ୍ଦିରଟା ଆମର ଛୋଟ ହେଇପାରେ, କିନ୍ତୁ ନଟିଆ ବ୍ରାହ୍ମଣର ସେ ହାତ ଚକଟା କଦଳୀ ଭୋଗଟା ଭାରି ସୁଆଦିଆ। ବହୁ ଦିନରୁ ଭାବିଛି ମୋ ସହ ଆମ ଗାଁକୁ ଆସିଲେ ବୁଲେଇ ନିଅନ୍ତି ସେଇ ମନ୍ଦିର ଆଡ଼େ। ତୁମେ ବିରକ୍ତ ହୁଅନି ମ। ସେଇ ମନ୍ଦିରକୁ ଲାଗି ଆମ ଘର ଆଗରେ ବାଉଁଶ ତିଆରି ତାଟି, ତାଟିକୁ ଲାଗି ମୋ ମାଆର ଟିକି ଚଉରା। ଘର ବେଶୀ ବଡ଼ ନୁହେଁ, ଚାଳର ଛପର ଆଉ ପିଣ୍ଡାଗୁଡ଼ା ଟିକେ ଉଚ୍ଚା, ଉଠିବାକୁ କଷ୍ଟ ଲାଗିବନି ମ। ମା ମୋର ମଥା ନୁଆଇଁ ଘର ଭିତରକୁ ପାଛୋଟି ନେବ ଆଉ କୂଅରୁ ନୋଟାଏ ପାଣି ଆଣି ଥୋଇଦେବ ଆମ ଅମାର ପାଖ ବାରଣ୍ଡାରେ। ଚଟିଆ ଦିଖଣ୍ଡ ପାରିଦେବ, କଂସାରେ ବାଢ଼ିଦେବ କଂସାଏ ପଖାଳ, କଳମ ଶାଗ, ବଡ଼ି ଚୁରା ଆଉ ଧାନ ଚୁଲିରୁ ଆଳୁ ଦୁଇଟା ପୋଡ଼ି ଆଣି ତାଟିଆରେ ଥୋଇଦେବ ଆମ ପାଖରେ। ବାସ୍, ସୁଲୁସୁଲିଆ ବା ଆଉ ମାଆର ମିଠା ମିଠା ତୁମ ସହ ଭାବ ଦିଆ ନିଆ ତୁମକୁ ଭାରି ଭଲ ଲାଗିବ। ସତ କୁହ, ଏଇ ମାସ ଗ୍ରୀଷ୍ମ ଛୁଟିରେ ତୁମେ ବୁଲି ଆସିବ ନା ମୋ ଗାଁ ଆଡ଼େ?